ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବନ୍ଧୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ସାଧାରଣ ଲୋକ ନୁହେଁ, ଗୋଟେ ସାଧାରଣ ଲୋକଙ୍କ ଠାରୁ ନେଇକି କିମ୍ବା ଗୋଟେ ଛୋଟ ପିଲାମାନଙ୍କ ଠାରୁ ନେଇକିରି ଜଣେ ବୟସ୍କ ବୃଦ୍ଧା ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ସେମାନଙ୍କର ଜୀବନଟା କେବଳ ଦୁଇ ଜଣ ଲୋକ ବର୍ତ୍ତମାନ ନିୟନ୍ତ୍ରଣ କରୁଛନ୍ତି। ଗୋଟେ ହେଉଛି କିଏ ଆପଣ ଭାବୁଥିବେ, କୁହନ୍ତୁ? ଜିଓ ଫୋନ୍, ଜିଓ ବାଲା। ଆଉ ଗୋଟେ କିଏ ନା ସରକାର କିମ୍ବା ସରକାରୀ ସ୍ତରରେ ଥିବା, ଆପଣମାନେ କହିପାରିବେ, ବାବୁ ହୁଅନ୍ତୁ କିମ୍ବା ସେ କୌଣସି ଗୋଟେ ମନ୍ତ୍ରୀ ହୁଅନ୍ତୁ, ଏମଏଲଏ, ଏମପି, ମନ୍ତ୍ରୀ କେହି ବି ହୁଅନ୍ତୁ, ଏ ଦୁଇ ଜଣ ଲୋକ ଏଇନା ସାରା ଭାରତ ବର୍ଷଟାକୁ କବଳିତ କରିଛନ୍ତି। ଲୋକମାନଙ୍କର ଉଠିବା ବସିବା ଠାରୁ ଆରମ୍ଭ କରିକିରି ସବୁ କିଛି ସେମାନଙ୍କ ନିୟନ୍ତ୍ରଣରେ ଅଛି। ଗୋଟେ ଲୋକ ଚାହିଁଲେ ବି ବର୍ତ୍ତମାନ ପରିସ୍ଥିତିରେ ସେ ନିଜକୁ ନିଜ ଅଧୀନରେ ରଖିପାରୁନି। ଆପଣ କହିବେ କେମିତି? ଦେଖନ୍ତୁ, ପ୍ରାୟ 90 ଭାଗ ଲୋକ ଏଇନା ମୋବାଇଲରେ ବାଇଆ ଅଛନ୍ତି। ରିଲ୍ସ ଠାରୁ ବନେଇକିରି ସବୁ କିଛି ସେମାନେ ତାଙ୍କୁ କଣ୍ଟ୍ରୋଲ କରୁଛି ଜିଓ। ଜିଓ ଯାହା ଚାହୁଁଛି ଲୋକମାନେ ସେଇଆ କରୁଛନ୍ତି। ଜିଓ ଯେମିତି ଚାହୁଁଛି ଲୋକମାନଙ୍କ ଜୀବନଶୈଳୀକୁ ସେଇଭଳି ଭାବରେ ଗଢ଼ି ତୋଳୁଛି। ଏ ଜିଓ ଫୋନ୍ ଆସିଲାନି ଯେ ଏଇଟା ଗୋଟେ ମହା ମିନ୍ସ ଦାନବ ଭଳିଆ ପୁରା ସମାଜଟାକୁ ଗିଳି ପକେଇଛି। ସମାଜର ନୀତି ନିୟମ, ପରିସ୍ଥିତି ସବୁ କିଛିକୁ ବଦଳେଇ ଦେଇଛି। ଯେଉଁମାନେ କାଲି ସକାଳେ ଟିକେ ଡର ଥିଲା, ଲୋକମାନେ ପରସ୍ପର ସହିତ ଗୋଟେ ମିନ୍ସ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭିତରେ ବଞ୍ଚୁଥିଲେ, ଭାବର ଆଦାନ ପ୍ରଦାନ ଚାଲୁଥିଲା, ଏଇଟା ଏଇ ଜିଓ ପାଇଁ ବର୍ତ୍ତମାନ ସବୁ କିଛି ପରିବର୍ତ୍ତନ ହେଇଗଲା। ଜିଓଟା ଖାଲି ଗୋଟେ ସମାଜକୁ ନଷ୍ଟ କଲାନି, ସବୁ ବର୍ଗର ଶ୍ରେଣୀର ଲୋକମାନଙ୍କୁ ନଷ୍ଟ କରିଦେଇଛି। ଆଉ ସରକାର ତାକୁ ପ୍ରୋତ୍ସାହନ ଦେଉଛି। ଆପଣ ଜାଣିଥିବେ, ସରକାର ହିଁ ତାକୁ ପ୍ରୋତ୍ସାହନ ଦେଉଛି। ଆଜି ପର୍ଯ୍ୟନ୍ତ ଗୋଟେ ବିଏସ୍ଏନ୍ଏଲ୍ ସିମ୍, ବିଏସ୍ଏନ୍ଏଲ୍ ସିମ୍ର କ'ଣ ସରକାର ଜାଣିନି? ବିଏସ୍ଏନ୍ଏଲ୍ ସିମ୍ ସରକାରୀ ସ୍ତରରେ ରହିଛି। ସେ ଚାହିଁଲେ ତାକୁ କେଉଁଠି ନା କେଉଁଠି ନେଇ କେଉଁଠି ନା କେଉଁଠି ପହଞ୍ଚେଇ ପାରିବ। କିନ୍ତୁ ସରକାର ଚାହୁଁନି ଯେ ତାର ଯେଉଁ ଟେଲିକମ୍ ବ୍ୟବସ୍ଥା ରହିଛି, ସେଇଟା ବଢ଼ୁ ବୋଲିକା। ତେଣୁ କାହିଁକି? କାରଣ ଜିଓ ସରକାରଙ୍କୁ ପ୍ରଚୁର ପରିମାଣରେ ଟଙ୍କା ଦେଉଛି। ସେ ଟଙ୍କା ଆସୁଛି କେଉଁଠୁ ନା ଆପଣମାନେ ଦେଉଛନ୍ତି। ଆଗରୁ 10 ଟଙ୍କା ରିଚାର୍ଜ କରୁଥିଲେ, ଅବିକା 10 ଟଙ୍କା ନାହିଁ। ମିନିମମ୍ ମାସରେ ଯଦି ଆପଣ 250 ଟଙ୍କା ରିଚାର୍ଜ କରିବେ। ଧୀରେ ଧୀରେ ଦେଖୁଛନ୍ତି ଆପଣ କେମିତି ଏକଚାଟିଆ ଶାସନ କରିକି ମନମୁଖୀ ଭାବରେ ସେ ବଢ଼େଇ ବଢ଼େଇକା ଚାଲିଛି। ଆପଣ ପକାଇବା ପାଇଁ ବାଉଣ୍ଡ। କାହିଁକି? ଯେହେତୁ ମାର୍କେଟରେ ଯେଉଁ ରହିଲା, ମାର୍କେଟରେ ଯେଉଁ ବା କମ୍ୟୁନିକେସନ୍ ସିଷ୍ଟମ୍ ଗୁଡ଼ାକ ଅଛି, ସେଗୁଡ଼ା ବନ୍ଦ ହେଇଗଲା। ତାକୁ ବନ୍ଦ କଲା କିଏ? ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି ଜବରଦସ୍ତି। କାହିଁକି? ଗଭର୍ଣ୍ଣମେଣ୍ଟ ଜାଣିଛି, ଯଦି ଏତେ ପ୍ରକାର ଜିନିଷ ରହିବ, ଏତେ ପ୍ରକାର ସଂସ୍ଥା ରହିବ, ତାହେଲେ ତାକୁ ଅଧିକା ପଇସା ଟ୍ୟାକ୍ସ ଆକାରରେ ମିଳିବନି। ତେଣୁ ସେ ଜବରଦସ୍ତି ଯେଉଁ ପୂର୍ବରୁ ଯେଉଁ ଗୁଡ଼ାକ ଥିଲା, ସେ ଆଇଡ଼ିଆ କୁହନ୍ତୁ, ଏ ମିନ୍ସ ଆମର ଯେତେ ଗୁଡ଼ିଏ ସବୁ ଥିଲା, ଆଠ ଦଶଟା ମାର୍କେଟରେ, ଆଠ ଦଶଟା ଭୋଡ଼ାଫୋନ୍ ହଉ, ବହୁତ ଗୁଡ଼ିଏ କମ୍ୟୁନିକେସନ୍ ସିଷ୍ଟମ୍ ଥିଲା। ତେଣୁ ଆମକୁ କମ୍ରେ ବା ଗୋଟେ ଗ୍ରାହକ ଯେତେ ଦୋକାନ ଅଧିକା ବଢ଼ିବ, ଗ୍ରାହକକୁ ସେତେ ସୁବିଧା ମିଳିବ। ଯେହେତୁ ଏଠି ଦୋକାନ ସଂଖ୍ୟାକୁ କମେଇ ଦେଇକିରି ଗ୍ରାହକ ସଂଖ୍ୟାକୁ ବଢ଼େଇ ଦେଲେ, ତେଣୁ ଦୋକାନୀ ତାର ମନ ଇଚ୍ଛା ନେଲା ପଇସା ଲୁଟିକି ଲୋକଙ୍କ ଠାରୁ। ଯେଉଁଟା ଅବିକା ଜିଓ କରୁଛି, ଏୟାରଟେଲ୍ ଜିଓ କଲା, ଜିଓ ପରେ ପରେ ବାଧ୍ୟ ହୋଇକି ଏୟାରଟେଲ୍ ବି କଲା। କିନ୍ତୁ ବିଏସ୍ଏନ୍ଏଲ୍ କୁଆଡ଼େ ପଳେଇଲା। ତେଣୁ ଆ ପ୍ରତି ବି ଲୋକମାନଙ୍କୁ ସଚେତନ ହେବାର ଅଛି। ଯେହେତୁ ଡାଟା ଫ୍ରିରେ ମିଳୁଛି, ଲୋକ ବହୁତ ପିଲା ଏଇନାକେ ବଦମାସ ହେଇଯାଉଛି, ବାଳୁଙ୍ଗା ହେଇଯାଉଛି। ସମାଜ ପ୍ରତି ଆଗକୁ କ'ଣ ଘଟିବ, ଆପଣ ଚିନ୍ତା କରନ୍ତୁ ଟିକେ ଭାବିକି। ଆପଣଙ୍କ ଚାରିପାଖରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ହୁଏତ ସମାଜ ନଷ୍ଟ ହେଇଯାଇପାରେ। ନୀତି ନିୟମ, ଆଦର୍ଶ, ସଂସ୍କୃତି, ପରମ୍ପରା ଏଗୁଡ଼ାକ କିଛି ରହିବ ନାହିଁ ଆଗାମୀ ଭବିଷ୍ୟତରେ। ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆଗାମୀ ଭବିଷ୍ୟତରେ କିଛି ରହିବନି। ଆଉ ଏଠି ଯେଉଁ ଲୋକମାନେ ଅଛନ୍ତି, ମାଗଣା ଖିଆ ଲୋକ, ଦେଇ 500 ପାଇଲେ ଭୋଟ ଦେଲେ, ବିଚାର କଲେନି ସେ ଲୋକଟା କରୁଛି କ'ଣ, କ'ଣ ନାହିଁ। ଦେଲା 500, ନେଲା 500 କୋଟି, ଲାଭ କ'ଣ ହେଲା? ଗଭର୍ଣ୍ଣମେଣ୍ଟ କ'ଣ ତା ଘରୁ ପଇସା ଆଣିକି ଦେଉଛି ନା ଛପା କଳ ରଖିଛି ତମମାନଙ୍କୁ ସବୁ ଆଗ ଦେଇଦେବ? ଅଳସୁଆ କଲା, କାମ କରିପାରିବନି। ଆଗାମୀ ଭବିଷ୍ୟତରେ ବି ଲୋକ ବେକାର ହେଇଗଲେ, ଛୁଆ ଗୁଡ଼ାକ, ଚାଷ ଗଲା, ବାସ ବାସ ରହିଲା କ'ଣ? ସେଠୁ ଖାଇ ମାଟି କାଢ଼ି ଖାଲି ଘର ଦେଇଦିଅ ଲକ୍ଷେ ଟଙ୍କା, ଲକ୍ଷେ ଦେଲେ 25 ନେଲେ, ଭତ୍ତା ଦେଲେ 1200 ନେଲେ, ଯାହା ବି କରନ୍ତୁ, କିନ୍ତୁ ତମରି ପଇସା ସେ ତମରିକୁ ବୁଲେଇ ବାଲେଇ ଆଣିକି ତମରି ପାଖରେ ଛାଡ଼ୁଛି। କିନ୍ତୁ ତମେ ମାନେ ବେକାର ହେଲ, ଅକାମୀ ହେଲ, ଅକର୍ମ ହେଇଗଲ। ପିଢ଼ି ପରେ ପିଢ଼ି ଯେତେବେଳେ ଦୁଇଟା ତିନିଟା ପିଢ଼ି ପଳେଇବ, ତାପରେ ବୁଦ୍ଧି ଶୂନ୍ୟ ହୋଇଯିବ। ଚାଷ ନଥିବ, ଖାଲି ବାସ ଥିବ, ହୋ ହୋ ହୋଇକି ନଙ୍କ ଦୁର୍ଭିକ୍ଷ ପଡ଼େଇଯିବ, ଲୋକ ସବୁ ଛଛଡ଼ ହେଇକି ମରିଯିବେ। ତାପରେ ଦେଶ ଧ୍ୱଂସ ହେଇଯିବ। ତେଣୁ ପୁଣି ପୂର୍ବ ଅବସ୍ଥାକୁ ମଣିଷ ଫେରିବ। ପୁଣି ସେଇ ବଣକୁ ରକ୍ଷରେ, କେଉଁଠି ଜଙ୍ଗଲ ଅଛି, କେଉଁଠି ବଣ ଅଛି, ସେଠି ଯିବା ରହିବା। କାହିଁକି? ଘର ସବୁଆଡ଼େ ଘର ମାଳ ମାଳ, ଖାଇବା ପାଇଁ ଆଉ ନଥିବ ଫଳ। ଯିବ ସେଇଠୁ ଜଙ୍ଗଲକୁ, ଆଉ କ'ଣ କରିବ ସେଠି ଯାଇକି? ଚାଷ ତ ନଥିବ, ମାଟି ତ ଚାଷ ତ ଲୋକ ହିଁ କରିବେନି, ବିହନ ତ ମିଳିବନି। ଯେଉଁ ଭଳିଆ ପରିସ୍ଥିତି ହେଲା, ଚାଷ ତ ଧୀରେ ଧୀରେ କମିଲାଣି। ଖାଲି ଯୁଆଡ଼େ ଅନେଇବ କୋଠା ଘର। କୋଠା ଘର ଥିଲେ କ'ଣ ହେବ? ଖାଇବ ତାକୁ ବସିକି? ଯେଉଁଗୁଡ଼ାକ ମୌଳିକ ଆବଶ୍ୟକତା ରହିଛି ଲୋକମାନଙ୍କ ପାଇଁ, ତାକୁ ଆଗେ ପୂର୍ଣ୍ଣ କରାଯାଉ। କିନ୍ତୁ ଏଠି ତାକୁ ଛାଡ଼ିକିରି ଆଉ ସବୁ ସୁଖ ସୁବିଧା ମଣିଷକୁ ଦିଆଯାଉଛି। ଯେଉଁଗୁଡ଼ାକ କଲେ ମଣିଷ ବଞ୍ଚିପାରିବ, ସେସବୁ ଜିନିଷରୁ ବର୍ତ୍ତମାନ ଲୋକମାନେ, ଖାଲି ସରକାର, ଲୋକମାନେ ସମସ୍ତେ ଦୂରେଇ ଯାଉଛନ୍ତି। ତେଣୁ ଧୀରେ ଧୀରେ ମଣିଷ ସମାଜ ବି ଲୋପ ପାଇଯିବ। ତେଣୁ ଲୋକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ନିଜେ ବଞ୍ଚ ଏବଂ ପରପିଢ଼ି ଯେଉଁମାନେ ଆସୁଛନ୍ତି ତାଙ୍କୁ ବଞ୍ଚେଇବା ପାଇଁ ସଦ୍ମାର୍ଗରେ କେମିତି ସେମାନେ ପରିଚାଳିତ ହେବେ, ତା ଦିଗରେ ଧ୍ୟାନ ଦିଅ। ଆଉ ସରକାରଙ୍କୁ ବି ଗୋଟେ ଅନୁରୋଧ କରିବା ପାଇଁ ଚାହିଁବି ଯେ ସେମାନେ କ'ଣ କରନ୍ତୁ, ଏଇ ଯେଉଁ ଜିଓର ଆସୁଛି ଅନଲିମିଟେଡ଼ ଡାଟା ପ୍ୟାକ୍, ଆକୁ ବନ୍ଦ କରନ୍ତୁ। ଆକୁ ବନ୍ଦ କରିବା ନିହାତି ଆବଶ୍ୟକତା ଅଛି। କାହିଁକି, କ'ଣ ପାଇଁ? ଯଦି ଇଏ ଜିଓର ଡାଟା ଏମିତି ବଢ଼ି ବଢ଼ିକା ଯିବ, ସେ ପଇସା ଲୁଟିବ, ସରକାରଙ୍କୁ ଦେବ, ସରକାର ସେଇଠୁ ଚଲେଇଲେ ତାଙ୍କ ସଂସ୍ଥା ଚାଲିବ, ଠିକ୍ ଠିକ୍, କିନ୍ତୁ ସମାଜଟା ଧ୍ୱଂସ ହେଇଯାଇଥିବ, ଆଉ କିଛି ନଥିବ। ତେଣୁ ଆ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଜୟ ଜଗନ୍ନାଥ।